ଆଉ ଦିନ କେଇଟା ପରେ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପର ଆଲୋକରେ ଆଲୋକିତ ହେବ ପୁରା ଦେଶ। ତେଣୁ ଦୀପ ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାର। ଦୀପାବଳି ପୂର୍ବରୁ ଭଳି କି ଭଳି ଦୀପ ତିଆରି କରୁଛନ୍ତି ଖୋର୍ଦ୍ଧା ଟାଙ୍ଗି ବ୍ଲକ ଲେଣ୍ଡୋ ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଗାଁର କୁମ୍ଭକାର ପରିବାର। ପିଲାଠୁ ବୃଦ୍ଧ ସମସ୍ତେ ଲାଗି ପଡ଼ିଛନ୍ତି ମାଟି ଦୀପ ପ୍ରସ୍ତୁତିରେ। କରୋନା ମହାମାରୀ ପାଇଁ 2 ବର୍ଷ ବେପାର ମାନ୍ଦା ପଡ଼ିଥିବା ବେଳେ ଏଥର 2 ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି କାରିଗର। ଆମେ ତ ଏଇ କାମ ମାନ ସବୁ କରୁଛୁ, କରିକି ଏଇଥିରେ ଯାହା 2 ପଇସା ହେଉଛି ଏଥିରେ ଚଳୁଛୁ ଆଉ କ'ଣ। ଏ ଆଶା ରଖୁଛୁ ଆଗକୁ କ'ଣ ଟିକେ ଭଲ ବେପାର ହବ ନ ତ ଟିକେ ଭଲରେ ଚଳିବୁ ବୋଲିକି ଆଶା ରଖୁଛୁ ଆଉ କ'ଣ। ଆଉ ବେପାର ଯାହା ଚାଲିଥିଲା ଏବେ ତ ସୂର୍ଯ୍ୟ ପରଗଡ଼ ଲାଗିଛି, ଆଉ ଦୀପାବଳି କି କ'ଣ ଦୀପ ଏସବୁ ଅତ୍ୟଧିକ ହେଉଛି, କିଛି ସେଲ୍ ହେଉନି, ଏମିତି ଅସୁବିଧାରେ ଆମେ ପଡ଼ୁଛୁ, ହଇରାଣ ହେଉଛୁ ଆଉ କ'ଣ କରିବୁ। ଲକ୍ଡାଉନ 2 ବର୍ଷ ହେଲା, ଯାହା ହେବ ଦେଖିବା ଆଉ। ବ୍ୟବସାୟ ଚାଲିଛି ଚାଲିବ ବୋଲି ଆଶା ରଖିଛୁ, କରୋନା ସମସ୍ତ 2 ବର୍ଷ ହେଲା କିଛି ହେଇପାରୁନି, ଆଉ ତ ଆମେ ଏଇଥିରୁ ତ ଆଟମେଣ୍ଟ ଚଳିବା କଥା, କ'ଣ କରିବୁ। ସାହାଯ୍ୟ ମିଳୁନି, ସବୁ ଆସୁଛନ୍ତି ଫଟୋ ଫଟୋ ଉଠେଇକି ନେଇକି ଯାଉଛନ୍ତି, କିଛି ସାହାଯ୍ୟ ମିଳୁନି। ଇଏ କହୁଛି ଆଧାର କାର୍ଡ଼ ଦିଅ, ଫଟୋ ଦିଅ, ଫଟୋ ଉଠେଇକି ନେଉଛନ୍ତି, କାହିଁ ଆମେ ତ କିଛି ସରକାର ପାଇପାରୁନୁ। ନିବେଦନ ତ କରୁଛୁ ସରକାର କିନ୍ତୁ ଆମକୁ ସାହାଯ୍ୟ କଲେ ଆମେ ଟିକେ ଉନ୍ନତି ହୁଅନ୍ତୁ ବୋଲି, ଆଉ କିଛି ତ ସରକାରଙ୍କୁ ସାହାଯ୍ୟ ମିଳୁନି। କରୋନା ହେଲା ଯେ ସେଠୁ କିଛି ଆମକୁ ସାହାଯ୍ୟ ପାଇଲୁନି ଆମେ। ଆଉ ଆଧୁନିକ ଚାକଚକ୍ୟ ମଧ୍ୟରେ ଲୋକେ ଲିଚୁ ଲାଇଟ୍କୁ ବେଶୀ ପସନ୍ଦ କରୁଥିବାରୁ ଦୀପ ବିକ୍ରି କମିବାରେ ଲାଗିଛି। ଚାହିଦା କମିବାରୁ ଦୁର୍ଦିନରେ ଦିନ କାଟୁଛନ୍ତି କୁମ୍ଭକାର ପରିବାର। ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ମିଳିନଥିଲେ ମଧ୍ୟ ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ଏହି ପରିବାର। ତେବେ ଏଥର ଦୀପାବଳିରେ ଭଲ ବେପାର ହେବ ବୋଲି ଆଶା ରହିଛି। ରୋଗମୁକ୍ତ ଜୀବନର ଏକମାତ୍ର ସୂତ୍ର ହେଉଛି ଯୋଗ। ଯୋଗଗୁରୁ ରବୀନ୍ଦ୍ର ଆଚାର୍ଯ୍ୟ କହିବେ ଆପଣଙ୍କ ଶରୀର ସହ ଜଡ଼ିତ ରୋଗର ଉପାୟ ଏବଂ ରଖିବେ ଆପଣଙ୍କ ପ୍ରଶ୍ନର ଉତ୍ତର। ଆଉ ତାଙ୍କ ସହ ଆୟୁର୍ବେଦ ଆଚାର୍ଯ୍ୟ ସନନ୍ଦ ଦାସ ବତେଇବେ ଘରୋଇ ଉପଚାର। ଦେଖିବେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯୋଗଶକ୍ତି ପ୍ରତ୍ୟେକ ଦିନ ସକାଳ 6:30 ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, ଭାଗବତ, ଭାଗବତ। ପ୍ରତିଦିନ ସକାଳ 6:00